ଜୟ ଜଗନ୍ନାଥ। ହ୍ୟାଲୋ, ପ୍ରଥମ ମୁଭି ପରବ। ତାପରେ ପାର୍କିଂ କରିଦେଲି ଗାଡ଼ି, ବର୍ତ୍ତମାନ ଫିଲ୍ମ ଦେଖିବାକୁ ଯାଉଛି। ବର ଗାଡ଼ି ଅଛି ସେଠି, ସ୍କ୍ରିନ୍ରେ ସଫ୍ଟୱେର୍ ଦେଖାଯାଉଛି ଫିଲ୍ମଟି। ବର୍ତ୍ତମାନ ପରବାର ମହାପାତ୍ର ଦେଖିବାକୁ ଲୋକ ସବୁ ପଦାକୁ ବାହାରୁଛନ୍ତି। ମାନେ ଚଳିବ, ଲୋକ ଓଡ଼ିଆ ଫିଲ୍ମ ତ ଭଲ ପାଉଛନ୍ତି। ବହୁତ ଆଚ୍ଛା। ଓଡ଼ିଶା ଆମ ଗାଁ ପର ଫିଲ୍ମଟାର ଷ୍ଟୋରି ୟୁନିକ୍ ଅଛି। ଜୟ ଜଗନ୍ନାଥ। ହ୍ୟାଲୋ, ପ୍ରଣାମ। ପ୍ରଥମ ମୁଭି ପରବ। ପ୍ରଥମ ମୁଁ 100 ଟଙ୍କା ଟିକଟ ଆଣି ତାପରେ ହଲ୍ ଭିତରେ ବସିଲି, ଫିଲ୍ମଟି ଦେଖିଲି, ତାପରେ ଫିଲ୍ମର ରିଭ୍ୟୁ କରୁଛି। ନାମଟି ପର। ସ୍କ୍ରିନ୍ରେ ସବଟାଇଟଲ୍ ଦେଖାଯାଉଛି। ଫିଲ୍ମଟି ଦମନ ଟିମ୍ର ଅଟେ, ଯେଉଁଟାକି ଚିନ୍ମୟ ଦାସ ଡାଇରେକ୍ଟର ଏବଂ ପ୍ରଡ୍ୟୁସର ଦୀପେନ୍ଦ୍ର ସାମଲ। ଆକ୍ଟର ଭାବରେ ଆମର ଚକୋଲେଟ୍ ବୟ ସିଦ୍ଧାନ୍ତ ମହାପାତ୍ର, ଅନୁଜ ଚୌଧୁରୀ, ଦୀପେନ ବିଧି, ଦାସ ମହାପାତ୍ର, ସୁରମୟ ମହାପାତ୍ର, ଚୌଧୁରୀ ବିକାଶ, ଜୟପ୍ରକାଶ ଦାସ, ଏହିପରି ଭାବରେ କାଷ୍ଟିଂ ଅଛି ଏବଂ ଅନ୍ୟାନ୍ୟ କଳାକାର ଅଛନ୍ତି। ଫିଲ୍ମଟି ଦେଖିବାକୁ ବହୁତ ସୁନ୍ଦର। ଓଡ଼ିଶା ଓ ଆନ୍ଧ୍ର ସୀମାନ୍ତ ଭାଷାକୁ ନେଇ ତିଆରି ହୋଇଛି। ଲୋକାଲ୍ ଲାଙ୍ଗୁଏଜରେ ତିଆରି ହୋଇଛି, ଆମର ବ୍ରହ୍ମପୁରିଆ ଲାଙ୍ଗୁଏଜ ଟିକେ ରହିବ। ଫିଲ୍ମଟାର ଷ୍ଟୋରି ୟୁନିକ୍ ଅଛି। ଏହା ପୁଷ୍ପା 2 ଫିଲ୍ମ ରିଲିଜ୍ ହେବା ସମୟରେ ହେବା ଯୋଗୁଁ ଟିକେ କଲେକ୍ସନ୍ ଉପରେ ପ୍ରଭାବ ପକାଇଛି। ଏହା ଛୋଟ ବଡ଼ ସମସ୍ତେ ଦେଖିବା ପାଇଁ ପ୍ରଯୁଜ୍ୟ। ଏହା ମୋଟିଭେଟ୍ କରିବା ପାଇଁ ବହୁତ କିଛି ଅଛି। ଏଥିର ଗୀତ ଗୁଡ଼ାକ ବହୁତ ସୁମଧୁର, ଆମର ଲାଙ୍ଗୁଏଜରେ ବି ହେଇଛି, ଓଡ଼ିଆ ଲାଙ୍ଗୁଏଜ। ଏବଂ ସିଦ୍ଧାନ୍ତ ଅନୁଚୌଧୁରୀଙ୍କର ପୁରୁଣା ଯୋଡ଼ି ବହୁତ ବ୍ୟାଖ୍ୟାତ। ଚୌଧୁରୀ ବିକାଶ ଦାସଙ୍କର ଅଭିନୟ ବହୁତ ୱାଣ୍ଡରଫୁଲ୍। ଅନ୍ୟାନ୍ୟ ଗୀତ ଷ୍ଟୋରି ବହୁତ ସୁନ୍ଦର ରହିଛି, କିଛି ବି କପି ନାହିଁ, ୟୁନିକ୍ ଷ୍ଟୋରି। ଆନ୍ଧ୍ର ଓଡ଼ିଶା ବିବାଦ ନେଇ ଦେଖିବ। ଷ୍ଟୋରି ବିଷୟରେ କିଛି ଲିକ୍ କରିବାକୁ ଚାହୁଁନି, କାରଣ ମୁଭିଟା ଦେଖିଲେ ହିଁ ଆପଣଙ୍କୁ ଭଲ ଲାଗିବ। ମୁଁ ଦେଖିବ ସମସ୍ତଙ୍କୁ କହିବି, ଯଦି ମନିର ପ୍ରୋବ୍ଲେମ୍ ଥାଏ ତେବେ ୟୁଟ୍ୟୁବ୍ ଟିଭିରେ ଯେବେ ଆସିବ ସେବେ ଦେଖିବେ, କିଛି ଅସୁବିଧା ନାହିଁ। ସମସ୍ତଙ୍କୁ ଧନ୍ୟବାଦ। ଜୟ ଜଗନ୍ନାଥ। ରହିଲେ।